ହାଇ ସାଙ୍ଗମାନେ ଜୟ ଜଗନ୍ନାଥ। ତ ହାଇ ସାଙ୍ଗମାନେ ଆମେ ଏବେ ଆସିଯାଇଛୁ ମାଙ୍କ ଦର୍ଶନ ପାଇଁ ଘଟମା ତାରିଣୀ। ତ ବର୍ତ୍ତମାନ ପାଇଁ ଦେଖୁଥିବେ ଘଟମା ତାରିଣୀ ଏଇଟା କେଉଁ ଜାଗା ହେଲା ନିଆଳି ଚଣ୍ଡିଖୋଲ ତ ବର୍ତ୍ତମାନ ଚଣ୍ଡିଖୋଲ ବସି ଚାହା ମାଡ଼ ହେଇଗଲା। ତା ପରେ ସକାଳ ସକାଳ ଯାଇକି ପହଞ୍ଚିବୁ ଏଇନେ ଏଇନେ ରାତି ହେଲା ତିନିଟା ସମୟ ଚାଲ ଆଉ କ'ଣ ଖାଇବ ଟିକେ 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 ଖାଇବ ସିଏ ବର୍ତ୍ତମାନ ଦହି ଖିଆହେଉଛି ଦେଖି ଦହିଟା ବଢିଆ ହେଇଛି ନା ବଢିଆ ଲାଗୁଛି। ଦହି ଦହି ଖାଇବ ଇଏ ଦେବ ଦହି ଖାଇବୁ କି ତେଲ ନ ବସି ଆଇଲା ତେଲ ଦେଖ ଦିଅ ଟିକିଏ ପ୍ରଥମେ ଆମେ ଏବେ ସାଙ୍ଗ ବାହାର ସାଙ୍ଗମାନେ ବାହାରିଲୁ ବାହାରି ଆମେ ବାହାରିଲୁ ଅତନ ଭାଇ ଆର ଟିକେ ହଁ କେତେ କହିଲା ଚାଲ ତୁ ଆଗରେ ବସିଲେ କୋଉଠି କୋଉଠି ଆମେ ସେ ପୋଖରୀ ଗାଧୋଇ ସବୁ ଭିତରେ ରହୁଛୁ ନଡ଼ିଆ ଥୁଆ ହେଇଛି ତ ତୁ ତେଲ ଫେଲ ଏଇ ଦୋକାନଟା ତ ନାଇଁ ନାଇଁ ସେଠି ଯୋଉ ଖୋଲା ହେଇଛି ସେଠି ପଛକୁ ପଛକୁ ଅଛି ନଡ଼ିଆ ଥୁଆ ଦେଖାଯାଉଛି କଣ କରିବ ସିଏ ବାହାରି ଯା କଣ କରୁଛୁ ଆଉ ଇଏ ଭିତରୁ ବାହାରିଲେ ଶୀତ କଲାଣି ଯା ବସିଥାନ୍ତି ତା ଭିତରେ ନା ଏତେ ସକାଳୁ କିଏ କହିଥିବ ରାତି ଚାରିଟା ସାଙ୍ଗମାନେ ପୁରା ଗାଧଗାଧି ସରିଲା ଏଥର ଭିଡ଼ିଓ ବନିଗଲା ଗାଧଗାଧି ସରିଗଲା ତ ବର୍ତ୍ତମାନ ଭାଇ ଦିଅ ଦର୍ଶନ କରିବାକୁ ଯିବା ଗାଧଗାଧି ସରିଗଲା ବର୍ତ୍ତମାନ ଭାଇ ଦିଅ ଦର୍ଶନ କରିବାକୁ ଯିବା ଏଥର ମୁଁ ବି ଏ ତ ମୁଁ ବାହାରି ମୁଁ ଟିକେ ବାହାରିକି ହଁ ଭିଡ଼ିଓ ଯିବା ହଁ ଆପଣ ମାନେ କୁଆଡ଼େ ଯିବେ ଜାଣିପାରିଲି ଚିକା ଚିକା
ସାଙ୍ଗ ଚାଲନ୍ତୁ ଏବେ ଦର୍ଶନ କରିବାକୁ ପାଣି ଆଣିନି ମୁଁ ତୁମକୁ ଘରେ ସଫା ନଥିଲା ଯାହା ପାଇଲି ଦେଇକି ସଫା ତୁ ହାଫ୍ ପ୍ୟାଣ୍ଟ ଆଣିକି ଓଡ଼ିଆ କରୁଛୁ ତ ମୁଁ ଆଉ କ'ଣ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ନାଇଁ ଠିକ ନା ହାଫ୍ ପ୍ୟାଣ୍ଟ ହାଫ୍ ନାଇଁ ନାଇଁ ମୁଁ ପରା ସେଠୁ ଆମେ ନେଇଥିଲୁ ତାଙ୍କଠୁ ଏଇ ସେ ଯୋଉ ଥାର୍ଡ ଗେଟ୍ ଯାଅ ତମେ ମାଆ ବାପାକୁ ଯିବ ତମେ ସେ ସିଦ୍ଧ ହଉଛି ତାଙ୍କ ପାନୀୟ ଦେବ କି ଆଣ ହଉଛି ନା କେତେ କହିଲା କେତେ କହିଲା ଖାଲି କଣ ଗଣୁଛ ତା ଭିତରେ ମୋବାଇଲ ଯାଉନି ନା ମୁଁ ଖାଇବି ମୁଁ ଖାଇବି ଦର୍ଶନ ସରିଗଲା ତ ବର୍ତ୍ତମାନ ପାଇଁ ଜଳଖିଆ ଟିକେ ଖାଇବା ତାପରେ ବାହାରିବା କ'ଣ ଖାଉଛ କି ସି ବର୍ତ୍ତମାନ ପାଇଁ ଦର୍ଶନ ସରିଗଲା ବର୍ତ୍ତମାନ ଆମେ ଏବେ ଫେରୁଛୁ ଆଉ ରୋଷେଇ ଗୋଟେ ଫିଷ୍ଟ ହେବ ରୋଷେଇ ହେବ ତାପରେ ଘରକୁ ଯିବା ଆଉ ରୋଷେଇଟା କ'ଣ କରିବା ସିଝିଲାଟା ହେଉଛି ବର୍ତ୍ତମାନ ଆମେ ଏବେ ଫେରୁଛୁ ରୋଷେଇରେ ରୋଷେଇ ସରିବ ରୋଷେଇ ବସି ଖାଇକିରି ସିଧା ରାତିରେ ଘରକୁ ପହଞ୍ଚିବୁ କହୁଛି ଖାଇଦେବ ତାପରେ ବ୍ଲକ୍ କରିବା ଭୋକ ମାନେ ବୁଲା ବୁଲି ସରିଲା ତା ବର୍ତ୍ତମାନ ଖାଇବା ଆରମ୍ଭ ହବ ଜଳଖିଆ ଟିକେ ମାଡ଼ ହବ ତାପରେ ଘରକୁ ବାହାରିବା କ'ଣ ଖାଉଛ ପୁରୀ ଡାଲମା ଇଆଡ଼େ ଇଆଡ଼େ କ'ଣ କହୁଛି କ'ଣ କହୁଛି କ'ଣ ଖେଳ ଭଲ ଲାଗିଲା କ'ଣ ଭଲ ଲାଗିଲା ବରା ଭଲ ଲାଗିଲା ନା ଚପ ପୁରୀ ଖାଇଲା ପୁରୀ ଖାଇଲା ତମକୁ କ'ଣଟା ଭଲ ଲାଗିଲା ତୁ ଖାଇଲ ଖାଲି ପାଣିଆ ପାଣିଆ ସବୁ ଆଉ ମୁଁ ଶୁଣିବିନି କିଛି ଜାଗା ନାହିଁ ବର୍ତ୍ତମାନ ପାଇଁ ଆମେ ଏଇନେ କୁଆଡ଼େ ଯାଉଛେ ବାଗିଆ ମାନେ ଚଗଲା ତୁ କୁଆଡ଼େ ଯାଉଛେ ଆମେ ଏଇନେ ଖଣ୍ଡଗିରି ଇଆ ଭିତରେ ଆମ ମାଲଟା କିଣା ହବ କ'ଣ କିଣା ହବ ରୋଷେଇ ସାମଗ୍ରୀ ତମକୁ କ'ଣ ଖାଇବା ଅଛି ଚିକେନ ଖାଇବ ନା ମଟନ ଖାଇବ ତମେ ଆଜି କ'ଣ ଖାଇବ ଚିକେନ ଖାଇବ ନା ମଟନ ଖାଇବ ଚିକେନ ଖାଇବ ନା ମଟନ ଖାଇବ ତମେ ତମେ ଦେଖିବି ମୁଁ ବି ଦେଖିବି କ'ଣ ଖାଇବି ହେଇଛି ମୂଷା ଗାଈ ଗୁଞ୍ଚା ଗାଈ ରୋଷେଇ ହେବ ଏକା କଥା ମୂଷା ଗାଈ
ମୁଣ୍ଡୁଚି ମାନେ ଆମ ଗୁଞ୍ଚାରୁ ସେଇଟା କୁହାଯାଏ ମୁଣ୍ଡୁ ଏଇ ଯେଉଁ ହେଲା ଗୁଣ୍ଡୁଚି ଘାଗି ଗୁଣ୍ଡୁଚି ଘାଗି ନା ରୋଷେଇ କରି ଦହିବା ରୋଷେଇ କରି ଦହିବା ନା ତାକୁ ସାହାଯ୍ୟ କରି ସାହାଯ୍ୟ କରିବୁ ଆମେ ମୁଁ ଭିଡ଼ିଓ କରିବି ଆଗ୍ରହ କାଶିଲା ତ ସାଇଡ୍ ଦଉନୁ ବହୁତ ଗୁଣ୍ଡ କୋଉଟା ଡାଉନ କାଠ ତଳୁ କରୁନ ଚିକେନ ମଟନ ସବୁ ଅଛି ପାର୍ସଲ ହେଇକିରି ଦର୍ଶନ ଠିକ୍ ଅଛି କିନ୍ତୁ ରୋଷେଇଟା ହେଲା ବେଳକୁ ଟିକେ ଭୁଲଭାଲ ହେଇଗଲା ଆଉ ଭଲ ଲାଗିଲାନି ଭିଡ଼ିଓ ବି ହେଲାନି ମୁଁ ଚା ପିଉଛି ଇଏ ଭାଇ ମୋର ଗୋଟେ ଭଲ ହେଉଛି ଭାଇଟା ମୋର ଖାଇକି ପିଉଛି ତାକୁ ଉପଯୋଗ ହଁ ହ୍ୟାଲୋ ଚା ପି ମୁଁ ବିସ୍କୁଟ୍ ଦେବୁ ଚା ପିବି ମୋ ଜୀବ